ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଗାୟତ୍ରୀ ମନ୍ତ୍ରର ଓଡ଼ିଆ ଅର୍ଥ କ'ଣ ହୋଇଥାଏ ଏବଂ ଏହି ମନ୍ତ୍ରକୁ କିପରି ଉଚ୍ଚାରଣ କରନ୍ତି। ସାଙ୍ଗମାନେ, ଗାୟତ୍ରୀ ମନ୍ତ୍ର ହେଉଛି ଦୁନିଆର ସବୁଠୁ ସର୍ବଶ୍ରେଷ୍ଠ ମନ୍ତ୍ର। ତେବେ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ବି ଦବାନ୍ତୁ, କାରଣ ଘଣ୍ଟି ବଟନକୁ ଦବାଇବା ଦ୍ୱାରା ଆମେ ଆଗକୁ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ତାହାର ନୋଟିଫିକେସନ୍ ପାଇପାରିବେ ଏବଂ ନୂଆ ନୂଆ ଭିଡ଼ିଓ ବି ଦେଖିପାରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସାଙ୍ଗମାନେ, ଇଏ ଥିଲା ଗାୟତ୍ରୀ ମନ୍ତ୍ର। ଓମ୍, ଓମ୍ ଅର୍ଥ ବ୍ରହ୍ମ, ଭୂ ଅର୍ଥ ପ୍ରାଣ ସ୍ୱରୂପ, ଭୁବଃ ଅର୍ଥ ଦୁଃଖନାଶକ, ସ୍ୱ ଅର୍ଥ ସୁଖ ସ୍ୱରୂପ, ତତ୍ ଅର୍ଥ ସେହି, ସବିତୁଃ ଅର୍ଥ ତେଜସ୍ୱୀ, ବରେଣ୍ୟଂ ଅର୍ଥ ଶ୍ରେଷ୍ଠ, ଭର୍ଗୋ ଅର୍ଥ ପାପନାଶକ, ଦେବସ୍ୟ ଅର୍ଥ ଦିବ୍ୟକୁ, ଧୀମହି ଅର୍ଥ ଧାରଣ କରି, ଧିୟୋ ଅର୍ଥ ବୁଦ୍ଧିକୁ, ୟୋ ଅର୍ଥ ଯୋ, ନଃ ଅର୍ଥ ଆମର, ପ୍ରଚୋଦୟାତ୍ ଅର୍ଥ ପ୍ରେରିତ ହୋଇ। ସାଙ୍ଗମାନେ, ଇଏ ଥିଲା ଗାୟତ୍ରୀ ମନ୍ତ୍ରର ଓଡ଼ିଆ ଅର୍ଥ। ଏବଂ ଏହି ମନ୍ତ୍ରକୁ ଆମେ ଯଦି ସଂକ୍ଷେପରେ ବୁଝିବା, ତେବେ ସେଇ ପରମବ୍ରହ୍ମ ପରମାତ୍ମା ପ୍ରାଣସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ସେଇ ତେଜସ୍ୱୀ ପାପନାଶକ ପରମାତ୍ମାକୁ ଆମ ମନରେ ଧାରଣ କରି, ତାଙ୍କୁ ଚିନ୍ତା କରି ଆମେ ପ୍ରତିଟି ମୁହୂର୍ତ୍ତରେ ସତ୍ ମାର୍ଗରେ ଯାଇ ଠିକ୍ ମାର୍ଗରେ ପ୍ରେରିତ ହେବା। ତ ଆଜିର ଭିଡ଼ିଓ